1 କୋଟି ଟଙ୍କାର ଝିଟିପିଟି। ହଁ, ଠିକ୍ ଶୁଣିଲେ ଏବଂ ଠିକ୍ ଦେଖିଲେ ଥମ୍ବନେଲ୍ରେ ବନ୍ଧୁମାନେ। ଏହି ଝିଟିପିଟିର ଦାମ ହେଉଛି 1 କୋଟି ଭାରତୀୟ ଟଙ୍କା। ଏହାର ନାଁ ହେଉଛି ଟୋକେ ଗେକୋ। ଏହା ଫିଲିପିନ୍ସ, ନେପାଳ, ଚାଇନା, କୋରିଆନ ଆଦି ଦେଶମାନଙ୍କରେ ଦେଖିବାକୁ ମିଳିଥାଏ। ଏହାର ବୈଜ୍ଞାନିକ ନାଁ ଗେକୋ ଗେକୋ ଏବଂ ଏହା ଗେକୋ ପ୍ରଜାତିର ଅଟେ। ଏହି ଝିଟିପିଟି ଅତ୍ୟନ୍ତ ଦୁର୍ଲଭ ଏବଂ ସହଜରେ ଦେଖିବାକୁ ମିଳନ୍ତି ନାହିଁ। ଭାରତୀୟ କଳା ବଜାରରେ ଏହି ଝିଟିପିଟିର ମୂଲ୍ୟ 70ରୁ 80 ଲକ୍ଷ ଟଙ୍କା ଅଟେ ଏବଂ ଭାରତ ବାହାରକୁ ଯଦି ଏହି ଝିଟିପିଟିର ସ୍ମଗଲିଂ କରାଯାଏ, ତେବେ ଏହାର ମୂଲ୍ୟ 90 ଲକ୍ଷରୁ 1 କୋଟି 25 ଲକ୍ଷ ଟଙ୍କା ଯାଏ ହେଇଥାଏ। ଏହି ଝିଟିପିଟିର ଏତେ ଅଧିକ ମୂଲ୍ୟ ହେବାର କାରଣ ଯେ ଏହାର ମାଂସରୁ ଡାଇବେଟିସ୍, କ୍ୟାନ୍ସର, ଏଡ୍ସ ଏବଂ ହେପାଟାଇଟିସ୍ ଆଦି ମାରାତ୍ମକ ରୋଗମାନଙ୍କର ଚିକିତ୍ସା ପାଇଁ ଔଷଧ ତିଆରି ହେଇଥାଏ। କୋରିଆ ଦେଶରେ ଏହାର ମାଂସରୁ ତିଆରି ସୁପ୍କୁ ମଧ୍ୟ ଲୋକମାନେ ପିଇଥାନ୍ତି, ଯାହାଫଳରେ କିଡ଼ନୀ ଏବଂ ଫୁସଫୁସ୍ ଆପଣଙ୍କର ଷ୍ଟ୍ରଙ୍ଗ ହୁଏ। ଏହା ଅବୈଧ, ଏହା ଇଲିଗଲ, ମାତ୍ର ଏହା ସକୁଶଳ ସେଇଠି ପାନ କରାଯାଏ। ଏହାର ପଞ୍ଜାରେ ଏପରି ପଦାର୍ଥ ଅଛି, ଯାହା ସାହାଯ୍ୟରେ ସେ ଲଗାତାର 10 ଦିନ ଗୋଟିଏ ସ୍ଥାନରେ କାନ୍ଥ ଉପରେ ଚଢ଼ି ରହିପାରିବ। ସାଇଣ୍ଟିଷ୍ଟମାନେ ଏହି ପଦାର୍ଥକୁ ସ୍ୟାଟେଲାଇଟ୍ ଏବଂ ସ୍ପେସସିପ୍ରେ ଅଧିକ କଠିନତା ପାଇଁ ବ୍ୟବହାର କରିଥାନ୍ତି। ଏହାର ଆକାର ଅନୁସାରେ କଳା ବଜାରରେ ଏହାର ମୂଲ୍ୟ ନିର୍ଦ୍ଧାରିତ ହୋଇଥାଏ। ଏହାର ଆକାର 35ରୁ 40 ସେଣ୍ଟିମିଟର ଯାଏ ହେଇଥାଏ। ଭାରତରେ ଏହି ଝିଟିପିଟିର ସ୍ମଗଲିଂ ପାଇଁ 3ରୁ 5 ବର୍ଷ ଜେଲର ପ୍ରାବଧାନ ରହିଛି ଏବଂ ଇଣ୍ଡୋନେସିଆ ଆଉ ଫିଲିପିନ୍ସରେ ଏହାର ସ୍ମଗଲିଂ ପାଇଁ 15 ବର୍ଷରୁ ଆଜୀବନ କାରାବାସର ପ୍ରାବଧାନ ରହିଛି। ଏହିସବୁ କାରଣମାନଙ୍କରୁ ଏହି ଝିଟିପିଟି ଅର୍ଥାତ୍ ଟୋକେ ଗେକୋର ମୂଲ୍ୟ 1 କୋଟି ଟଙ୍କା ପାଖାପାଖି ରହିଛି। ତେଣୁ ଯଦି ଆପଣ ଟୋକେ ଗେକୋକୁ ପାଳନ କରନ୍ତି ବା ତାକୁ ପେଟ୍ କରନ୍ତି, ତେବେ ଆପଣ ନିଶ୍ଚିତ ଜଣେ କୋଟିପତି। ଏହିପରି ନ୍ୟୁଜ୍ ଏବଂ ତଥ୍ୟ ପାଇବା ପାଇଁ ଏବଂ ଓଲିଉଡ଼ ନ୍ୟୁଜ୍ ମଧ୍ୟ ପାଇବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଭାଇବ୍ରେନିୟମକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।